ଚର୍ଚ୍ଚାରେ ପାଞ୍ଚ ବର୍ଷରେ 453 କୋଟି ଖର୍ଚ୍ଚ। ଆଜି ବିଧାନସଭାରେ ଉଠିଛି ବିଜେଡି ସରକାରଙ୍କ ପ୍ରଚାରର ଖର୍ଚ୍ଚ ପ୍ରସଙ୍ଗ। 2019-2024 ଏହି ପାଞ୍ଚ ବର୍ଷ ଭିତରେ ବିଜେଡି ସରକାର କେବଳ ପ୍ରଚାରରେ ଖର୍ଚ୍ଚ କରିଥିଲେ 452 କୋଟି 96 ଲକ୍ଷ ଟଙ୍କା। ଆହୁରି ଆଶ୍ଚର୍ଯ୍ୟର କଥା, ସରକାରୀ ବିଜ୍ଞାପନରେ ପାଣ୍ଡିଆନଙ୍କ ଫଟୋ ଲାଗିବା ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି 15 କୋଟି 27 ଲକ୍ଷ ଟଙ୍କା। ବିଧାନସଭାରେ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ବିଜେପି ବିଧାୟକ ଲକ୍ଷ୍ମଣ ବାଗଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟଜ୍ୟୋତି, ଇଏ ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ପ୍ରଚାରରେ ପାଞ୍ଚ ବର୍ଷରେ 453 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି ବିଜେଡି ସରକାର ତରଫରୁ, ଏହାପରେ କଣ ପ୍ରତିକ୍ରିୟା ଆସୁଛି? ଦେଖନ୍ତୁ ମୋନାକି, ନିଶ୍ଚିତ ଭାବରେ ଯେଉଁ ଉତ୍ତର ଆସିଛି ସେ ଉତ୍ତର ନିହାତି ଭାବରେ ଅନେକ ଗୁଡିଏ ପ୍ରଶ୍ନ ପ୍ରସଙ୍ଗକୁ ସାମ୍ନାକୁ ଆଣୁଛି। ଆପଣ ଦେଖନ୍ତୁ, ପ୍ରଚାର ସରକାର ଯାହା ଅଭିଯୋଗ କରାଯାଉଥିଲା, ଯାହା ବିରୋଧୀ ସେହି ସମୟର ବିରୋଧୀ ବିଜେପି ଦଳ ହୁଅନ୍ତୁ ବା ଅନ୍ୟ ଦଳମାନେ ବିଶେଷ କଂଗ୍ରେସ ହୁଅନ୍ତୁ, ଯେଉଁ ଅଭିଯୋଗ କରୁଥିଲେ ଯେ ସରକାର କେବଳ ପ୍ରଚାର ସର୍ବସ୍ୱ ସାଜିଛନ୍ତି, ଲୋକମାନଙ୍କ ପାଇଁ କୌଣସି କାମ କରୁନଥିଲେ, ତାହା ବର୍ତ୍ତମାନ ବିଧାନସଭାରେ ଉତ୍ତରରୁ ସ୍ପଷ୍ଟ ହୋଇଛି। 5 ବର୍ଷରେ 450 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି କେବଳ ବିଜ୍ଞାପନ ପାଇଁ, ସରକାରଙ୍କ ପ୍ରଚାର ପ୍ରସାର ପାଇଁ କେବଳ ଖର୍ଚ୍ଚ ହୋଇଛି 450 କୋଟିରୁ ଅଧିକ ଟଙ୍କା। ତା ସହିତ ଆଉ ଗୋଟେ ସାଂଘାତିକ କଥା ହେଉଛି, ବି କେ ପାଣ୍ଡିଆନ ଯିଏ ତତ୍କାଳୀନ ସରକାରର ସର୍ବେସର୍ବା ବନିଥିଲେ, ଯାହାଙ୍କ ଆଗରେ ନେତା ମନ୍ତ୍ରୀମାନେ ଟ୍ରାଫିକ୍ ଜଗଳି ସାଜୁଥିଲେ, ତାଙ୍କ ପ୍ରଚାର ପାଇଁ ଖର୍ଚ୍ଚ ହୋଇଛି 15 କୋଟି ଟଙ୍କା। ତାଙ୍କ ଫଟୋ ଲାଗିବ ବୋଲି ବିଜ୍ଞାପନରେ ତାଙ୍କ ଫଟୋ ଲାଗିବା ପାଇଁ 15 କୋଟି ଟଙ୍କା ଖର୍ଚ୍ଚ ହୋଇଛି ରାଜ୍ୟ ରାଜକୋଷରୁ। ତାକୁ ନେଇକି କେଉଁ ନା କେଉଁଠି ଗୋଟେ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଗଲାଣି ବିଜେପି ମଧ୍ୟରେ, ଉଭୟ ଶାସକ ବିରୋଧୀଙ୍କ ମଧ୍ୟରେ, ଯେ କିଭଳି ଭାବରେ ପୂର୍ବତନ ସରକାର ପ୍ରଚାର ସର୍ବସ୍ୱ ଥିଲେ ଏବଂ ପାଣ୍ଡିଆନଙ୍କ ପ୍ରେମ କିଭଳି ଥିଲା ପୂର୍ବତନ ସରକାରରେ, ପାଣ୍ଡିଆନଙ୍କ ଫଟୋ ଲାଗିବା ପାଇଁ 15 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି। ପାଣ୍ଡିଆନ ଯୋଉ ବୁଲୁଥିଲେ, 5 ଟି ସଚିବ ଥିଲେ, ତାପରେ ଅଧ୍ୟକ୍ଷ ହେଲେ, ସେହି ସମୟରେ ତାଙ୍କ ଫଟୋ ବିଜ୍ଞାପନରେ ଲାଗିବା ପାଇଁ 15 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏବଂ ତା ସହିତ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ବିଗତ 5 ବର୍ଷରେ ସରକାର ନିଜର ପ୍ରଚାର ପ୍ରସାର ପାଇଁ 450 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଆପଣ ଦେଖନ୍ତୁ ଗୋଟିଏ ନିତି ଭାବରେ ଦିବ୍ୟଜ୍ୟୋତି, ଯେମିତି ଆପଣ କହୁଛନ୍ତି ପ୍ରଚାର ସର୍ବସ୍ୱ ସରକାରରେ ପ୍ରଚାର ହିଁ ସର୍ବଶ୍ରେଷ୍ଠ ଥିଲା, କାରଣ ଯେତିକି ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହୋଇଛି ଏହା ଉତ୍ତରରେ ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣ ନଜର ରଖିଥାନ୍ତି ଦିବ୍ୟଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।